ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅନେକ ଦିନ ହେଲା ବାହାଘର ହେଲାଣି ଆଜ୍ଞା, ମହାପ୍ରଭୁ ପୁଅ ଝିଅଟିଏ ଦେଇନାହାନ୍ତି, କୋଳପୂର୍ଣ୍ଣ ହେଇନି। ଚାଲନ୍ତୁ ଯିବା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଗରୁଡ ପଛପଟେ ଛିଡା ହେବେ, ଜଗନ୍ନାଥଙ୍କୁ ପ୍ରଣାମ ଜଣେଇବେ। ମହାପ୍ରଭୁ, ମୋର ସବୁ ଦୋଷାଦୋଷ କ୍ଷମା କରନ୍ତୁ। ମୋର ମା ମାନେ, ବାପା ମାନେ, ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ପରେ ଗରୁଡଙ୍କର ସ୍ନାନ ହୁଏ। କେମିତି କେମିତି ସେବାୟତ ମାନଙ୍କୁ ନିବେଦନ କରି ଆପଣ ମାନେ ଏ ଗରୁଡଙ୍କର ସ୍ନାନ ଜଳକୁ ସଂଗ୍ରହ କରିବେ। ଏ ଗରୁଡଙ୍କ ସ୍ନାନ ଜଳକୁ ଟିକେ ହାତରେ ଧରି ଯେମିତି ମହାଦେବଙ୍କର ପାଦୁକା ପାଉଛନ୍ତି, ସେମିତି ପାଦୁକା ଟିକେ ପାଇବେ। ଏଇ ଗରୁଡଙ୍କ ପଛପଟେ ଛିଡା ହେଇ ଗୋଟେ କଦଳୀଟିଏ ମାନସିକ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇବେ, ପ୍ରଭୁ, ମୋ କୋଳ ପୂର୍ଣ୍ଣ କରନ୍ତୁ। ମୁଁ ପିଲା ଲୋକ, ଯାହା ଦୋଷାଦୋଷ କରିଛି ମୋର କ୍ଷମା କରନ୍ତୁ। ମହାପ୍ରଭୁ, ମତେ ଯୋଉ ସନ୍ତାନଟି ଦେବେ, ପୁଅଟିଏ ଝିଅଟିଏ, ଆପଣଙ୍କ ବଡ ଦେଉଳରେ ବାନା ବାନ୍ଧିବି, ଆପଣଙ୍କ 22 ପାହାଚରେ ତାକୁ ଗଡେଇ ଦେବି। ଏତିକି ମୋ ଜଗନ୍ନାଥଙ୍କ ପାଖରେ ମାନସିକ କରି ଆସିବେ। ହଁ ଆଜ୍ଞା, ସକାଳୁ।